2022 ମସିହାର ସୁରଭି କାର୍ଯ୍ୟକ୍ରମରେ ଭାଗ ନେଉଥିବା ଛାତ୍ରଛାତ୍ରୀଙ୍କ ଲାଗି ବକ୍ତୃତା ଆମେ ଗୋଟିଏ ସୂତ୍ରରେ ବନ୍ଧା। ଆସନ୍ତୁ ଆମେ ସେହି ବକ୍ତୃତା ବିଷୟରେ ଜାଣିବା। ଆମେ ଗୋଟିଏ ସୂତ୍ରରେ ବନ୍ଧା। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମାବୃନ୍ଦ, ଏଠାରେ ଉପସ୍ଥିତ ବିଚାରକ ମଣ୍ଡଳୀ, ନିମନ୍ତ୍ରିତ ଅତିଥି ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀ ଏବଂ ମୋର ସହପାଠୀ ଓ ସହପାଠିନୀ ଗଣ। ସୁରଭି 2022 ବକ୍ତୃତା ପ୍ରତିଯୋଗିତାର ବିଷୟବସ୍ତୁ ହେଉଛି ଆମେ ଗୋଟିଏ ସୂତ୍ରରେ ବନ୍ଧା। ମହାତ୍ମା ଗାନ୍ଧୀ କହିଥିଲେ, ଯେ ପର୍ଯ୍ୟନ୍ତ ଆମେ ଗୋଟିଏ ସୂତ୍ରରେ ବନ୍ଧା ହୋଇଥିବା ସେ ପର୍ଯ୍ୟନ୍ତ ଆମେ ଏକ ଥିବା। ଯେଉଁଦିନ ଆମେ ଅଲଗା ହୋଇଯିବା ସେଦିନ ଆମେ ଦୁର୍ବଳ ହୋଇଯିବା। ଏକତାର ଅଭାବ ବିପର୍ଯ୍ୟୟକୁ ଡାକି ଆଣିଥାଏ। ଭାରତର ଇତିହାସ ପର୍ଯ୍ୟାଲୋଚନା କଲେ ଏହାର ବହୁ ଉଦାହରଣ ମିଳିପାରିବ। ଦେଶର ଜନସାଧାରଣଙ୍କ ମଧ୍ୟରେ ଏକତା ନ ରହିଲେ ବିଦେଶୀ ଶତ୍ରୁ ଆକ୍ରମଣ କରି ଖଣ୍ଡ ବିଖଣ୍ଡିତ କରନ୍ତି। ଦୀର୍ଘ 200 ବର୍ଷ ଧରି ଇଂରେଜମାନେ ଆମକୁ ଶାସନ କରୁଥିଲେ। ଭାରତର ସ୍ୱାଭିମାନ ଫେରାଇ ଆଣିବାକୁ ସମସ୍ତ ଭାରତୀୟ ଯେତେବେଳେ ଏକ ହୋଇଥିଲେ ସେତେବେଳେ ଇଂରେଜ ଜାତି ରାତାରାତି ଆମ ଦେଶରୁ ପଳାଇ ଗଲେ। ୟୁନାଇଟେଡ୍ ୱି ଷ୍ଟାଣ୍ଡ, ଡିଭାଇଡେଡ୍ ୱି ଫଲ୍। ତୃଣ ବା ଘାସକୁ ହସ୍ତୀ ଅନାୟାସରେ ପଦ ଦ୍ୱାରା ଦଳି ନଷ୍ଟ କରିଦେଇଥାଏ। ମାତ୍ର ସେହି କୋମଳ ତୃଣରାଶିର ନିର୍ମିତ ଦଉଡ଼ି ଦ୍ୱାରା ମତୁଆଲା ହାତୀକୁ ଆୟତ୍ତ କରାଯାଇଥାଏ। ଯଥାର୍ଥରେ କଥିତ ଅଛି, ଅଳ୍ପନାମପି ବସ୍ତୂନାଂ ସଂହତି କାର୍ଯ୍ୟ ସାଧିକା ତୃଣୈର ଗୁଣତ୍ୱା ମାପ ଦୈର୍ବନ୍ଧନ୍ତେ ମତ ଦନ୍ତିନ। ଆମ ଦେଶ ଭାରତର ସମ୍ବିଧାନର ପ୍ରସ୍ତାବନା ଘୋଷଣା କରେ ଯେ ଆମେ ଭାରତବାସୀ ଭାରତକୁ ଏକ ସାର୍ବଭୌମ ସମାଜବାଦୀ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ସମର୍ପଣ କଲୁ। 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନର ପ୍ରସ୍ତାବନାରେ ଯୋଗ କରାଯାଇଥିଲା ଧର୍ମନିରପେକ୍ଷ ଶବ୍ଦ। ଭାରତର କୌଣସି ରାଷ୍ଟ୍ରଧର୍ମ ବା ସରକାରୀ ଧର୍ମ ନାହିଁ। ଧର୍ମ ବ୍ୟାପାରରେ ରାଷ୍ଟ୍ର ନିରପେକ୍ଷତା ଅବଲମ୍ବନ କରେ। ଭାରତର ସମ୍ବିଧାନର ତାହାର ପ୍ରତ୍ୟେକ ନାଗରିକକୁ କିଛି ମୌଳିକ ଅଧିକାର ଦେଇଛି। ସେଗୁଡ଼ିକ ମଧ୍ୟରୁ ସମାନତା ଅଧିକାର ଧାରା 14-18, ସ୍ୱାଧୀନତା ଅଧିକାର 19-22, ଧର୍ମଗତ ସ୍ୱାଧୀନତାର ଅଧିକାର 25-28। ଏହି ଧାରାଗୁଡ଼ିକ ବା ଅଧିକାରଗୁଡ଼ିକ ଭାରତର ପ୍ରତ୍ୟେକ ନାଗରିକକୁ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଜନ୍ମସ୍ଥାନ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। ଆମ ଦେଶ ଭାରତରେ ବିଭିନ୍ନ ରାଜ୍ୟରେ ବିଭିନ୍ନ ଭାଷା, ବିଭିନ୍ନ ପର୍ବପର୍ବାଣୀ, ଖାଦ୍ୟପେୟ, ପୋଷାକ ଭିନ୍ନ। ବିବିଧତା ମଧ୍ୟରେ ଏକତା ହେଉଛି ଭାରତର ବୈଶିଷ୍ଟ୍ୟ। ଆମେ ଗୋଟିଏ ରଜ୍ଜୁରେ ବନ୍ଧା। ଭାରତର ଯେକୌଣସି ଲୋକ ଯେକୌଣସି ଧର୍ମ ଗ୍ରହଣ କରିପାରିବ, ସ୍ୱାଧୀନ ଭାବରେ ନିଜସ୍ୱ ମତ ବ୍ୟକ୍ତ କରିପାରିବ। ଆମର ଗୋଟିଏ ଚିନ୍ତାଧାରା ହେଉଛି, ତାହା ହେଉଛି ଭାରତୀୟ। ଆମେ ଗୋଟିଏ ସୂତ୍ରରେ ବନ୍ଧା ଅର୍ଥାତ୍ ବିଭିନ୍ନ ପ୍ରକାର ଆକାର, ବିଭିନ୍ନ ପ୍ରକାର ରଙ୍ଗ, ବିଭିନ୍ନ ପ୍ରକାର ବାସ୍ନାଯୁକ୍ତ ଫୁଲକୁ ନେଇ ଯେପରି ଏକ ମାଳଟିଏ ତିଆରି ହୋଇଥାଏ, ସେହିପରି ଆମେ ଭାରତବାସୀ। ଆମର ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଜନ୍ମସ୍ଥାନ ଅଲଗା ହୋଇ ମଧ୍ୟ ଆମେ ଗୋଟିଏ ସୂତ୍ରରେ ବନ୍ଧା, ତାହା ହେଉଛି ଭାରତୀୟ। ଆମେ ସମସ୍ତେ ଭାରତୀୟ। ଭାରତୀୟତା ଆମର ମୂଳ ପରିଚୟ। ଏହି ଭାରତ ଯାହାର ମସ୍ତକରେ ହିମାଳୟ ପର୍ବତ ମୁକୁଟ ସଦୃଶ ଧାରଣ କରେ, ଯାହାର ପାଦକୁ ସଦାସର୍ବଦା ସାଗର ଧୋଇଦିଏ, ହିମାଳୟଠାରୁ କୁମାରିକା ପର୍ଯ୍ୟନ୍ତ ଅଖଣ୍ଡ ଭାରତବର୍ଷର ମହାନତା ଓ ଗୌରବ ପ୍ରତିଷ୍ଠିତ ହୋଇଛି ଐକ୍ୟବଦ୍ଧର। ଆଜି ମଧ୍ୟ ସମସ୍ତଙ୍କର ଧ୍ୟେୟ ହେବା ଉଚିତ, କାଶ୍ମୀର ଟୁ କନ୍ୟାକୁମାରୀ, ଇଣ୍ଡିଆ ଇଜ୍ ୱାନ୍। ଏବେ ଭାରତରେ ଅନୁପ୍ରବେଶକାରୀ ମାନଙ୍କର ପ୍ରବେଶ, ସନ୍ତ୍ରାସବାଦୀ ମାନଙ୍କର ଅତର୍କିତ ଆକ୍ରମଣ ଆମର ଜାତୀୟ ଏକତାକୁ ନଷ୍ଟ କରୁଛି। ତେଣୁ ଏହି ପ୍ରକାର ପରିସ୍ଥିତିର ମୁକାବିଲା କରିବାକୁ ଆମକୁ ଏକ ରହିବାକୁ ପଡ଼ିବ। ଆମେ ସମସ୍ତେ ଏକ ହୋଇ ହାତରେ ହାତ ମିଳାଇ ଭାରତୀୟତାର ପରିଚୟ ନେଇ ଆମେ ଏହି ସୂତାଟିକୁ ମଜବୁତ କରିବା। ଆମର ଏକତା ଯୋଗୁଁ ଆମେ ଶକ୍ତିଶାଳୀ ଅଟୁ, କିନ୍ତୁ ଆମେ ଗୋଟିଏ ସୂତ୍ରରେ ବନ୍ଧା କାରଣରୁ ଅଧିକ ଶକ୍ତିଶାଳୀ ଅଟୁ। ଆମେ ଆମ ଜନ୍ମଭୂମିର ପାଣି ପବନ ଖାଇ ବଞ୍ଚିଛେ। ତେଣୁ ଆମେ ଆମ ଦେଶ ପ୍ରତି ଆନୁଗତ୍ୟ ପ୍ରକାଶ କରି ଏକ ସୂତ୍ରରେ ବନ୍ଧା ହୋଇ ରହିବା ଉଚିତ।
ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଯଦି ମୋର ଲେଖାଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ।